ମୁଖ୍ୟତଃ ସେକ୍ସ କଥା ଆସିବା କ୍ଷଣି ପୁରୁଷ ତ ଉତ୍ତେଜିତ ହୋଇଯାଇଥାନ୍ତି, କିନ୍ତୁ ମହିଳା ଏତିକିରେ ଉତ୍ତେଜିତ ହୋଇନଥାନ୍ତି। 40 ବର୍ଷ ପରେ ମହିଳାମାନେ ସେକ୍ସ ପାଇଁ ଆହୁରି ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି ଓ ଏହି ବୟସର ମହିଳାମାନେ 40 ବର୍ଷରୁ କମ୍ ମହିଳାମାନଙ୍କ ତୁଳନାରେ ସେକ୍ସରେ ଅଧିକ ଏନ୍ଜୟ କରିଥାନ୍ତି। ସାଇକୋଲୋଜି ଅନୁସାରେ ଯେଉଁ ବ୍ୟକ୍ତି ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କଥା କହିଥାନ୍ତି, ତେବେ ଏହିଭଳି ବ୍ୟକ୍ତି ଆପଣଙ୍କ ସହିତ କେବେ ବି ଛଳନା କରିବେ ନାହିଁ। ସାଇକୋଲୋଜି କହିଥାଏ, ଭଲ ପାଇବାରେ ବୁଡ଼ି ରହିଥିବା ଦୁଇଟି ଲୋକ ଯେତେବେଳେ ଜଣେ ଜଣଙ୍କ ଆଖିକୁ ଦେଖିଥାନ୍ତି, ତେବେ ତାଙ୍କ ହୃଦୟର ସ୍ପନ୍ଦନ ସମାନ ହୋଇଯାଇଥାଏ। ସେକ୍ସ ସମୟରେ ମହିଳାର ପ୍ରାଇଭେଟ୍ ଅଙ୍ଗ ଉପରେ ମୁହଁ ଲଗେଇ କିଛି ସମୟ ଚୁଷିବା ବା ଜିଭରେ ଚାଟିବା ଦ୍ୱାରା ମହିଳା ପୂରାପୂରି ସନ୍ତୁଷ୍ଟ ହୋଇଯାଇଥାଏ ଓ ଆପଣଙ୍କୁ ସବୁବେଳେ ଦେବା ପାଇଁ ଇଚ୍ଛା କରିଥାଏ। ଯେଉଁ ବ୍ୟକ୍ତି ହୃଦୟରୁ ସମ୍ପର୍କ ନିଭାଇଥାନ୍ତି, ତେବେ ସେହି ବ୍ୟକ୍ତିମାନେ ସବୁଠାରୁ ଅଧିକ କାନ୍ଦିଥାନ୍ତି। ଜୀବନରେ ହଜାରେ ଲୋକ ଆପଣଙ୍କୁ ଆବାଜ ଦେବେ, କିନ୍ତୁ ସେହିଠାରେ ବସନ୍ତୁ ଯେଉଁଠାରେ ନିଜର ପଣିଆ ଥିବ।